शंखस्यावरणे देवी पतितः प्रथमस्थिता रोहिणी कुंड पार्श्वेपि विमलनाम नामतः श्रीप्रसादं प्रतिदिनं भक्षिता तत्र केवला सत्यं सेन त्वया जातं पार्वती नाम नामतः। भारतवर्षर 51 शक्तिपीठ मध्यरु दशम क्षेत्रटी हेउछि माँ विमलांगर क्षेत्र एवं भारतवर्षर विभिन्न अंचलरे प्रतिष्ठित समस्त शाक्तपीठ मध्यरे श्रीक्षेत्र पावन क्षेत्र पुरुषोत्तम क्षेत्रर श्रीमंदिरे माँ विमला पादपीठेश्वरी बा क्षेत्राधीश्वरी नामरे सुप्रसिद्ध अटंती। देवी भागवत ठारु आरंभ करी कालिका पुराण वामदेव संहिता पंच सारतंत्र और शाक्त प्रमोद ग्रंथ अनुजाई एहा हेउछंती गोपनीय सिद्ध तंत्रपीठ। एपरिकि ओडिशार शाक्त परंपरा रे मध्य श्रीक्षेत्रर अधीश्वरी माँ विमलांकु एक मुख्य शक्ति भावरे ग्रहण करा जाए। माँ विमला हेउछंती श्रीक्षेत्रर आद्य देवी क्षेत्रेश्वरी। अष्टम शताब्दी रे चतुर्भुजा माँ विमला उद्यान परंपरा रे एठारे क्षेत्रेश्वरी रूपरे प्रतिष्ठित होइथिले। ओड्रेश्वरी माँ विमला ही एही पादपीठर अधिष्ठात्री देवी। श्रीक्षेत्रेश्वरी माँ विमला तांत्रिक देवी मानंक मध्यरे मध्य श्रेष्ठा एवं कौलकूलर आराध्य अटंती। सेथिपाई कहा जाए उत्कले नाभि देशश्च विरोजा क्षेत्र मुच्यते विमला आशा महादेवी जगन्नाथस्तु भैरव। तंत्र चूड़ामणि ग्रंथरे 13 श्लोक रे सुंदर भाव रे ही प्रसंग रे वर्णना करा जायछि। एवं मत्स्य पुराण रे मध्य कहा जायछि गंगायां मंगल नाम विमला पुरुषोत्तमे। शाक्तमानंकर मतवाद अनुजाई विमला भैरवी ही आदिशक्ति एवं जगन्नाथ हेउछंती तांकर भैरव। विमला भैरवी जत्र जगन्नाथस्तु भैरव। आणिक वर्णना अनुजाई दक्ष यज्ञ रे माँ सती अग्नि रे झास देई प्राणत्याग करिबा परे सदाशिव रुद्रमूर्ति धारण करी सतींकर मर शरीर को निजर स्कंधरे बहन करी महातांडव नृत्य करिथिले। ताहा एते भयंकर थिला जे समस्ते आशंका प्रकाश कले काले सृष्टि ध्वंस होइजिव। तेणु समस्त देवगणकर प्रार्थना रे भगवान श्रीहरि विष्णु सदाशिवंकर स्कंधस्थित सतींकर शव को तांकर अज्ञातरे सुदर्शन चक्र द्वारा खंड खंड करी काटि पकाइथिले। एवं माँ सतींकर सही अर्धदग्ध शरीरर गोटे गोटे अंग विभिन्न स्थान रे पतित होइथिला एवं सही स्थान मान सुप्रसिद्ध देवी पीठ बा तंत्र पीठ रे कालक्रमे परिगणित हला। एवं पुरुषोत्तम क्षेत्र श्री क्षेत्र रे मध्य माँ सतींकर शरीरर गोटे अंश पतित होइथिबारु एहा प्रसिद्ध तंत्र पीठ विमला पीठ नामरे नामित हला। केहि केहि एहाकु जिह्वा पीठ श्री पीठ उच्छिष्ट पीठ नाभि पीठ बोली मध्य प्रकाश करिथांती। मात्र सर्वसम्मत क्रमे अधिकांश मतरे एहा पादपीठ बोली सुप्रसिद्ध कारण माँ सतींकर पादद्वय एठारे पतित होइथिला बोली कहा जाए। एवं मत्स्य पुराण ठारु आरंभ करी देवी भागवत पद्म पुराण देवी पुराण कपिल संहिता स्कंद पुराण प्रभृति ग्रंथरे मध्य ए संपर्क रे वर्णना करा जायछि। श्री पुरुषोत्तमे से बोलांती विमला बोली कहा जायछि देवी भागवतर सप्तम अध्याय रे। एवं एही माँ विमला हेउछंती श्रीक्षेत्रर पादपीठेश्वरी। जेतेबेले माँ विमलांकु भैरवी कहगला सेतेबेले पुरुषोत्तम क्षेत्र गोटे शैव क्षेत्र थिला। एवं परवर्ती कालरे महाप्रभु श्री जगन्नाथ जेतेबेले चतुर्थ मूर्ति स्वरूप एठारे आविर्भाव हेले ताहा कालक्रमे वैष्णव धारार एठारे प्रचलन हेला बोली कहा जाए। तेणु माँ क्षेत्रेश्वरी विमला हेउछंती भैरवी एवं जगन्नाथ महाप्रभु हेउछंती भैरव। माता विमला श्वेत पद्म उपरे अधिष्ठिता कोटी सूर्यंकर तेज सम दीप्तिमयी त्रिनेत्री। माँकर तीनोटी नेत्र रही बाम नेत्र चंद्र दक्षिण नेत्र सूर्य एवं ऊर्ध्व नेत्र होउछंती अग्नि। एवं महा सरस्वती स्वरूप स्फटिकर अक्षमाला से धारण करिछंती। अन्य गोटे हस्तरे शैव बा भैरव मतर प्रभाव रे भुजग बा पाश को धारण करिछंती। अन्य दुई हस्तरे माँ विमला गोटे अमृत कलश एवं बालक रूपी जीव तत्व प्रदर्शन करिबार मुद्रा को धारण करिछंती। ज्ञान परंपरा अनुजाई
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଓଡ୍ରେସ ରୂପରେ ଓ ମାଆ ବିମଳାଙ୍କୁ ଓଡ୍ରେଶ୍ୱରୀ ରୂପରେ ଆବାହନ କରାଯାଉଥିବାରୁ ପୂର୍ବରେ ରତ୍ନସିଂହାସନରେ ଗୋଟିଏ ଭୈରବୀ ମୂର୍ତ୍ତି ସ୍ଥାନ ପାଇଥିଲା। ମାତ୍ର ପରେ ବୈଷ୍ଣବ ଧର୍ମର ପ୍ରଭାବରେ ପ୍ରତାପ ରୁଦ୍ରଦେବଙ୍କ ସମୟରୁ ଏହାଙ୍କୁ ଉଠାଇ ନିଆଯାଇଛି। ଦଶ ମହାବିଦ୍ୟାର ମହାଦେବୀ ହେଉଛନ୍ତି ମା ବିମଳା ଏବଂ ମା ଭୁବନେଶ୍ୱରୀଙ୍କର ସେ ସ୍ୱରୂପା। ତେଣୁ ବୀଜମନ୍ତ୍ର ହିଙ୍ଗରେ ମା ବିମଳାଙ୍କୁ ଧ୍ୟାନ କରାଯାଏ ଏବଂ ମା ବିମଳାଙ୍କ ପୀଠରେ ଶାରଦୀୟ ଷୋହଳ ପୂଜା ମଧ୍ୟ ବେଶ ଧୁମଧାମରେ ଦୁର୍ଗା ମାଧବଙ୍କର ସମ୍ମିଳିତ ଉପାସନାରେ ଅନୁଷ୍ଠିତ ହୋଇଥାଏ। ବାମାଚାର ସିଦ୍ଧାନ୍ତ ଅନୁଯାୟୀ ଶାରଦୀୟ ଶୁକ୍ଳ ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ତିନି ଦିନ ଏଠାରେ ମତ୍ସ୍ୟ ପୂଜା ହୁଏ ଏବଂ ଛାଗ ବଳି ଦିଆଯାଏ ବୋଲି ମଧ୍ୟ କୁହାଯାଏ। ମା ବିମଳା ହେଉଛନ୍ତି ଭୈରବୀ ରୂପିଣୀ, ଆଦ୍ୟାଶକ୍ତି ପରତ୍ପରା ଭଗବତୀ। କୈବଲ୍ୟ ଦକ୍ଷିଣାଚାରହ ଦ୍ରବ୍ୟ କୈବଲ୍ୟମେବ ଚ ଉଦ୍ୟାନ ପରମ କୌଳା ବିମଳା ବିମଳ ପ୍ରଦା। ମା ବିମଳା ହେଉଛନ୍ତି ପରମ ବୈଷ୍ଣବୀ ଏବଂ ଭୈରବୀ ତତ୍ତ୍ୱ ଅନୁଯାୟୀ ରତ୍ନସିଂହାସନ ମଧ୍ୟ ଭୈରବୀ ଚକ୍ର ବା ଶ୍ରୀଚକ୍ର ଉପରେ ଅଧିଷ୍ଠିତ। ଆଶ୍ୱିନ ଶୁକ୍ଳ ଦିବସ ତ୍ରୟ ମହାସପ୍ତମୀରୁ ମହାନବମୀ ବ୍ୟତୀତ ବର୍ଷର ଅନ୍ୟ ସମସ୍ତ ଦିନ ମା ବିମଳା ମହାପ୍ରସାଦ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୈବଲ୍ୟ ଗ୍ରହଣ କରି କୈବଲ୍ୟ ଭୋଜିନୀ ନାମରେ ମଧ୍ୟ ପରିଚିତା ହୋଇଥାନ୍ତି। ଏ ସମ୍ପର୍କରେ ମଧ୍ୟ ଗୋଟିଏ ସୁନ୍ଦର କିମ୍ବଦନ୍ତୀ ଜଣାଯାଏ। କଦା ଦେବର୍ଷି ନାରଦ ଯେତେବେଳେ ବୈକୁଣ୍ଠ ଯାଇ ପହଞ୍ଚିଛନ୍ତି ସେତେବେଳେ ଶ୍ରୀହରି ବିଷ୍ଣୁଙ୍କର ଭୋଜନ ଚାଲିଥିଲା। ଭୋଜନ ଶେଷରେ ପହଞ୍ଚି ତାହାଙ୍କର କୈବଲ୍ୟ ପ୍ରାର୍ଥନା କରିବାରୁ ମହାବିଷ୍ଣୁ ତାଙ୍କୁ ସେହି କୈବଲ୍ୟ ଦେଇଥିଲେ। କୈବଲ୍ୟ ଆସ୍ୱାଦନରେ ଦେବର୍ଷି ନାରଦ ଏତେ ଆନନ୍ଦ ବିଭୋର ହୋଇଗଲେ ଯେ ସେଠାରୁ ନାଚି ନାଚି ଯାଇ ମହା ଆନନ୍ଦରେ କୈଳାସ ପର୍ବତରେ ଉପସ୍ଥିତ ହୋଇଗଲେ। ସଦାଶିବ ଶମ୍ଭୁ ଶଙ୍କର ତାଙ୍କୁ ଯେତେବେଳେ ପଚାରନ୍ତି ଏହାର କାରଣ, ସେତେବେଳେ ସେ କହିଲେ ଯେ ବୈକୁଣ୍ଠରୁ ଶ୍ରୀବିଷ୍ଣୁଙ୍କର କୈବଲ୍ୟ ମାତ୍ରକ ସେବନ କରି ସେ ପରମାନନ୍ଦ ଲାଭ କରିଛନ୍ତି, ହୃଦୟରେ ପରମ ତୃପ୍ତି ପାଇଛନ୍ତି ଏବଂ ସଦାଶିବ ଏହି ପବିତ୍ର କୈବଲ୍ୟ କଣିକା ଟିକିଏ ପାଇବା ପାଇଁ କିପରି ପାଇବା ସମ୍ଭବ ବୋଲି ନାରଦଙ୍କୁ କହିବାରୁ ନାରଦ କହିଲେ, ମହାବିଷ୍ଣୁ ବର୍ତ୍ତମାନ ଭୋଜନ କରିସାରିଛନ୍ତି, ଏହା ମିଳିବା ବର୍ତ୍ତମାନ ପାଇଁ ସମ୍ଭବପର ନୁହେଁ। ସେତେବେଳେ ସର୍ବଜ୍ଞ ପ୍ରଭୁ ସଦାଶିବ ନାରଦଙ୍କର ଦକ୍ଷିଣ ହସ୍ତର ନଖ କୋଣରେ କୈବଲ୍ୟ କଣିକାର ଛୋଟିଆ ଅଂଶଟିଏ ଥିବା ଜାଣି ତାହା ତାଙ୍କଠାରୁ ନେଇ ଆସ୍ୱାଦନ କରନ୍ତେ। ସେ ମଧ୍ୟ ମହାଆନନ୍ଦରେ ବିଭୋର ହୋଇ ନୃତ୍ୟ କରିବାକୁ ଲାଗିଲେ। ଦେବୀ ପାର୍ବତୀ ଏହା ଜାଣିପାରି କୈବଲ୍ୟ ଆସ୍ୱାଦନ କରିବା ପାଇଁ ଇଚ୍ଛା ପ୍ରକାଶ କରିବା ନିମିତ୍ତ ଶ୍ରୀ ବିଷ୍ଣୁଙ୍କ ଆରାଧନାରେ ନିମଗ୍ନ ରହିଲେ ଏବଂ ଦେବୀଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ କଳିଯୁଗରେ ଶ୍ରୀହରି ବିଷ୍ଣୁ ପୁରୁଷୋତ୍ତମ ଜଗନ୍ନାଥ ରୂପରେ ଅବତୀର୍ଣ୍ଣ ହେବେ ଏବଂ ଦେବୀ ବିମଳା ତାଙ୍କର ଯୋଗମୟା ଶକ୍ତି ରୂପରେ ସେଠାରେ ରହି ପ୍ରତ୍ୟହ କୈବଲ୍ୟ ଲାଭ କରିବା ସହିତ ନିତ୍ୟ କୈବଲ୍ୟ ଭୋଜିନୀ ନାମରେ ସୁପ୍ରସିଦ୍ଧ ହେବେ ବୋଲି ଶ୍ରୀହରି ବିଷ୍ଣୁ ସେତେବେଳେ ପ୍ରକାଶ କରିଥିଲେ। ତେଣୁ ଭଗବାନ ଶ୍ରୀ ବିଷ୍ଣୁ ବର୍ତ୍ତମାନ ଶ୍ରୀ ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥଙ୍କ ରୂପରେ ଯେତେବେଳେ ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳରେ ବିରାଜମାନ ଅଛନ୍ତି, ମା ବିମଳାଙ୍କୁ ମଧ୍ୟ ପ୍ରତ୍ୟହ କୈବଲ୍ୟ ସମର୍ପିତ ହେଉଛି ଏବଂ ସେ ମଧ୍ୟ ନିତ୍ୟ କୈବଲ୍ୟ ଭୋଜିନୀ ବା କୈବଲ୍ୟ ଲୋଲୁପିନୀ ନାମରେ ସର୍ବତ୍ର ପରିଚିତା ଅଟନ୍ତି। ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁଯାୟୀ ବଡ଼ଦେଉଳରେ ଶ୍ରୀଜୀଉଙ୍କର ପ୍ରତ୍ୟେକ ନୀତି ପରି ମା ବିମଳାଙ୍କ ମନ୍ଦିରରେ ମଧ୍ୟ କେତେକ ନୀତି ସମ୍ପନ୍ନ କରାଯାଏ। ବଡ଼ଦେଉଳର ପ୍ରତ୍ୟେକ ରାଜଭୋଗ ବା କୋଠଭୋଗ ପରେ ତାହା ଏଠାରେ ସମର୍ପଣ ହୁଏ। ଆଳତି ମୈଲମ ସ୍ନାନ ବେଶ ଏସବୁ ମଧ୍ୟ ମନ୍ଦିରର ପୂଜକମାନଙ୍କ ଦ୍ୱାରା କରାଯାଏ। ବଡ଼ବାଡ଼ର ଠାକୁର ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ବଲ୍ଲଭ ପିଙ୍ଗଣ ସମର୍ପଣ ସକାଶେ ଏଠାକୁ ଆସିଥାଏ। ସକାଳ ଧୂପରୁ ମହାଦେଇ ଥାଳି, ସନ୍ଧ୍ୟା ଧୂପରୁ ପଖାଳ, ସାକରା ଓ ସାନ ଅମାଲୁ, ବଡ଼ସିଂହାର ଧୂପରୁ କଦଳୀ ବନା ଏବଂ ପହୁଡ଼ ନୀତିରୁ ପଇଡ଼ ଗୋଟିଏ ଲେଖାଏଁ ମା ବିମଳାଙ୍କର ଲାଗି ନିମିତ୍ତ ପ୍ରତ୍ୟହ ଏଠାକୁ ଆସିଥାଏ ଏବଂ ଶୟନ ଠାକୁରଙ୍କର ଚନ୍ଦନ ଓ ଫୁଲ ସମର୍ପଣ ପରେ ମା ବିମଳାଙ୍କର ପହୁଡ଼ ପଡ଼ିଥାଏ। ଏହା ବ୍ୟତୀତ ପ୍ରତ୍ୟେକ ଶ୍ରୀଜୀଉମାନଙ୍କର ଧୂପ ଶେଷ ପରେ ଅନ୍ନଥାଳି ପ୍ରସାଦ ମଧ୍ୟ ଏଠାକୁ ଆସି ସମର୍ପଣ ହେବାର ବିଧି ରହିଛି। ଶାରଦୀୟ ଦୁର୍ଗା ପୂଜା ସମୟରେ ଶ୍ରୀକ୍ଷେତ୍ରେଶ୍ୱରୀ ମା ବିମଳାଙ୍କର ଷୋଳ ପୂଜା ଅବସରରେ ଦୁର୍ଗା ମାଧବଙ୍କର ଏକତ୍ର ଅବସ୍ଥାନ ଓ ପୂଜା ଅନୁଷ୍ଠିତ ହୁଏ।
ପ୍ରାୟତଃ ତ୍ରୟୋଦଶ ଶତାବ୍ଦୀ ବେଳକୁ ମା ବିମଳା ଏବଂ ପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଦୁର୍ଗା ମାଧବ ଉପାସନା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିରରେ ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ମା ବିମଳାଙ୍କ ପୀଠରେ ଷୋଳ ପୂଜା ଉତ୍ସବ ଅନୁଷ୍ଠିତ ହୋଇଥାଏ। ଭୁବନେଶ୍ୱରୀଙ୍କ ବୀଜମନ୍ତ୍ର ହ୍ରିଙ୍ଗରେ ମା ବିମଳାଙ୍କୁ ଧ୍ୟାନ କରାଯାଏ ଏବଂ ମା ବିମଳାଙ୍କ ମନ୍ଦିରରେ ଦୁର୍ଗା ମାଧବଙ୍କର ଏକତ୍ର ଅବସ୍ଥାନ ଓ ପୂଜା କରାଯାଇଥାଏ। ଦୁର୍ଗା ଓ ମାଧବ ହେଉଛନ୍ତି ଏକ ଏବଂ ଅଭିନ୍ନ, ତେଣୁ ଷୋଳ ପୂଜା ଅବସରରେ ମାଧବ ଇନ୍ଦ୍ରାସନରେ ଦୁର୍ଗାଙ୍କ ସହିତ ଏକତ୍ର ରୁନ୍ଧା ହୁଅନ୍ତି, ଅର୍ଥାତ୍ ମିଳିତ ହୋଇଥାନ୍ତି। ଏହି ସମୟରେ ପ୍ରଥମ ଆଠ ଦିନ ଦୁର୍ଗା ମାଧବ ମା ବିମଳାଙ୍କ ମନ୍ଦିରକୁ ଏବଂ ପରବର୍ତ୍ତୀ ଆଠ ଦିନ ଦୋଳମଣ୍ଡପ ସାଇ ସ୍ଥିତ ନାରାୟଣୀଙ୍କ ମନ୍ଦିରକୁ ପିଜେ କରିଥାନ୍ତି ଏବଂ ବନ୍ଦାପନା ଓ ଶୀତଳ ଭୋଗ ଏସବୁ ନୀତି ଅନୁଷ୍ଠିତ ହେଲା ପରେ ପୁନର୍ବାର ଶ୍ରୀମନ୍ଦିରକୁ ଫେରି ଆସିଥାନ୍ତି। ଏହାକୁ ସାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ବୋଲି ନାମରେ ମଧ୍ୟ ନାମିତ କରାଯାଇଛି। ପ୍ରଥମ ଦିନ ଦେବୀ ସୁଭଦ୍ରାଙ୍କୁ ଦୁର୍ଗାପୂଜା ପାଇଁ ପ୍ରାର୍ଥନା କରାଯିବା ପରେ ଧୂପ ଶେଷରେ ସ୍ୱର୍ଣ୍ଣ ନିର୍ମିତ ଦୁର୍ଗା ପ୍ରତିମାଙ୍କୁ ରତ୍ନ ସିଂହାସନରେ ବିଜେ କରାଯାଏ। ଦେବୀଙ୍କୁ ବନଦୁର୍ଗା ମନ୍ତ୍ରରେ 108 କୁମ୍ଭ ଦ୍ୱାରା ଅଭିଷେକ କରାଯାଏ ଏବଂ ଶାରଦୀୟ ମହାପୂଜାର 16 ଦିନ ଧରି ଦୁର୍ଗା ମାଧବଙ୍କର ଏକତ୍ର ଉପାସନା କରାଯାଇଥାଏ। ମୋର ଏକ ସ୍ୱତନ୍ତ୍ର ଧରଣର ବିମଳେଇ ପିଠା ଗଜା ମଣ୍ଡା ଠାରୁ ଆରମ୍ଭ କରି ମୁଆଁ ଥାଳି ଖେଚେଡ଼ି ମଣୋହିରେ ବଢ଼ାଯାଇ 16 ଉପଚାରରେ ପୂଜା କରାଯିବା ପରେ ଆଳତୀ ବନ୍ଦାପନା ହୋଇ ମା ବିମଳାଙ୍କ ମନ୍ଦିରର ଜଗମୋହନରେ ପଲଙ୍କ ଉପରେ ଦୁର୍ଗା ମାଧବ ବିଜେ ହୋଇଥାନ୍ତି। ଶୀତଳ ଭୋଗ ମଣୋହି ପରେ ବନ୍ଦାପନା ହୋଇଥାଏ। ମା ବିମଳାଙ୍କର 3 ଧୂପ ଓ ରାତ୍ର ଚନ୍ଦନ ଲାଗି ପରେ ଦୁର୍ଗା ମାଧବଙ୍କୁ ଭଣ୍ଡାର ଘରେ ବିଜେ କରାଯାଏ। ଏହି 16 ଦିନ ଧରି ଶ୍ରୀଜୀଉମାନଙ୍କର ରତ୍ନ ସିଂହାସନରେ 3 ବାଡ଼ରେ ଯାହା ସବୁ ଭୋଗ ଲାଗି ହୋଇଥାଏ ସେ ସମସ୍ତ ଭୋଗ ଦେବୀ ମା ବିମଳାଙ୍କ ପାଖକୁ ଆସି ବେଲପତ୍ର ପଡ଼ି ପୁନଃ ନୈବେଦ୍ୟ ହୋଇଥାଏ ଏବଂ ମା ବିମଳାଙ୍କୁ ରାଷ୍ଟ୍ରବେଦୀ ରୂପରେ ପ୍ରଚ୍ଛନ୍ନ ଭାବରେ ସ୍ୱୀକାର କରି ସେତେବେଳେ ଓଡ଼ିଶାର ଗଜପତିମାନେ ତାଙ୍କରି ଆଶୀର୍ବାଦ ଭିକ୍ଷା କରି ଯାତ୍ରା କରୁଥିଲେ। ମନ୍ଦିରର ଭିତର ବେଢ଼ାର ରୋହିଣୀ କୁଣ୍ଡ ସମ୍ମୁଖରେ ଥିବା ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ୍ୟ କୋଣର ପ୍ଲଟ୍ ନମ୍ବର 72ରେ ମା ବିମଳାଙ୍କ ମନ୍ଦିର ଅବସ୍ଥିତ। ଯଯାତି କେଶରୀଙ୍କ ସମୟରେ ମା ବିମଳାଙ୍କ ମନ୍ଦିର ପ୍ରଥମେ ନିର୍ମିତ ହୋଇଥିଲା ଏବଂ ଏହା 18 ହାତ ଉଚ୍ଚ ବିଶିଷ୍ଟ ଥିଲା। କେତେକ ଗବେଷକ ମଧ୍ୟ କହନ୍ତି ମା ବିମଳାଙ୍କ ମନ୍ଦିରଟି ଗଙ୍ଗବଂଶର ପ୍ରସିଦ୍ଧ ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇଛି ଏବଂ ଏହା ମହାଲକ୍ଷ୍ମୀଙ୍କ ମନ୍ଦିର ନିର୍ମାଣର ସମସାମୟିକ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ମା ବିମଳା ଚତୁର୍ଭୁଜା ସୌମ୍ୟା ପ୍ରସ୍ଫୁଟିତ ପଦ୍ମ ଉପରେ ଅବସ୍ଥିତା ଏବଂ ପାଶ ଅମୃତ କଳସ ସ୍ଫଟିକମାଳା ଜୀବ ରୂପୀ ଶିବ ତତ୍ତ୍ୱ ବ୍ୟାଖ୍ୟା କରିବାର ଶୈଳୀ ତାଙ୍କର ମୁଦ୍ରାରେ ପରିସ୍ଫୁଟିତ ହୋଇଥାଏ। ମା ବିମଳାଙ୍କ ମୂର୍ତ୍ତି ତତ୍ତ୍ୱରେ ମୁଖ୍ୟତଃ ବାଗ୍ମେଶ୍ୱରୀ ମହାସରସ୍ୱତୀଙ୍କୁ ମଧ୍ୟ ଉପଲବ୍ଧି କରାଯାଇଛି। ରଜତ ଗିରି ପ୍ରକାଶା ଚକ୍ର ମୌଳି ପରେଶୀ ମଣିମୟ ମୁକୁଟାଢ୍ୟା ସ୍ମିତ ହାସ୍ୟା ସୁକେଶୀ କନକ ଖଚିତ ବାସା ରତ୍ନ ମୁକ୍ତେୟ ହାରା ପରିହିତ ଗଳଦେଶେ ଦୀପ୍ତ ନକ୍ଷତ୍ରମାଳା ଧୃତକର ମନୁଜେକଂ ବେଳଛନ୍ଦଂ ଦଧାନା ପିୟୁଷ କଳସ ଦୀପ୍ୟଂ ମାଳିକା ଢ୍ୟଙ୍କରାବ୍ଜେ ଧବଳ କମଳ ପୀଠ ରୂଢ଼ କୈବଲ୍ୟଦାତ୍ରୀ ପଦ ସରସ୍ୱିଜ ବନ୍ଦେ ବିମଳେ ତ୍ୱାଂ ନମାମି। ସେହି ମା ବିମଳା ଯିଏ ଆଦ୍ୟାଶକ୍ତି ଜଗଜ୍ଜନନୀ କୋଟି ବ୍ରହ୍ମାଣ୍ଡର ଜନନୀ ଯାହାଙ୍କର ମୁଖମଣ୍ଡଳ ଦୀପ୍ତି ସମ ଚନ୍ଦ୍ର ସଦୃଶ ସୂର୍ଯ୍ୟ ସଦୃଶ ଯାହାଙ୍କର ମୁଖମଣ୍ଡଳରୁ ଆଭା ବିଚ୍ଛୁରିତ ହୋଇଥାଏ ସେହି ବିମଳା କନକ କ୍ଲୁପ୍ତାମ୍ ରାଜତିଂ ମୃଣରୁମ୍ଭା କମଥ ଲଳିତ ଲାକ୍ଷ ସମ୍ଭବାଂ ତାମ୍ରଞ୍ଜାବା ରଚିତ ରୁଚିର ରୂପଂ ଦାୟବିୟାଂ ବିଚିତ୍ରାଂ ପ୍ରଣୟତୁ ରଚୟିତ୍ୱା ତୋରଣେ ଚାରୁଚିତ୍ରେ। ସେହି ମା ବିମଳାଙ୍କର ସୌନ୍ଦର୍ଯ୍ୟର ତୁଳନା ନାହିଁ ଏବଂ ସେହି ପରମ କୃପାମୟୀ ଦୟାମୟୀ ଯିଏ କୃପା କଟାକ୍ଷ ବିସ୍ତାର କରି ସମଗ୍ର ଭକ୍ତଜନ ମାନସଙ୍କୁ ଚାହିଁ ରହିଛନ୍ତି ସେହି ମା ବିମଳା ଶ୍ରୀକ୍ଷେତ୍ରର ପାଦ ପୀଠେଶ୍ୱରୀ ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ
ପୁରୁଷୋତ୍ତମ କ୍ଷେତ୍ର ପାବନ କ୍ଷେତ୍ରରେ ଅବସ୍ଥାନ କରି ନିତ୍ୟ କୈବଲ୍ୟ ଭୋଜିନୀ ଭାବରେ ସମସ୍ତଙ୍କୁ କୃପା କଟାକ୍ଷ ବିସ୍ତାର କରି ଚାହିଁ ଭକ୍ତ ଜନମାନସଙ୍କ ଉପରେ କୃପା ବର୍ଷଣ କରୁଅଛନ୍ତି। ବିମଳାଙ୍କ ମନ୍ଦିରର ବିମାନର ଦ୍ୱାରବନ୍ଧ ଉପରେ ତୋରଣରେ ଲକ୍ଷ୍ମୀ ଏବଂ ନିମ୍ନ ଦେଶରେ ଦ୍ୱାରପାଳ ଭାବରେ ପ୍ରଚଣ୍ଡ ଭୈରବ ଏବଂ ଚଣ୍ଡ ଭୈରବ ବିଦ୍ୟମାନ ଅଛନ୍ତି। ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁଯାୟୀ ମା ବିମଳାଙ୍କ ମନ୍ଦିରର ପାର୍ଶ୍ୱ ଦେବତା ହେଉଛନ୍ତି ଦଶ ମହାବିଦ୍ୟା, ଗଣେଶ, କାର୍ତ୍ତିକେୟ, ଛାୟା ଓ ମାୟା। ସେହି ମା ବିମଳା ଯିଏ ଉଜ୍ଜ୍ୱଳ ବିଦ୍ୟୁତ୍ ମାଳାର ଜ୍ୟୋତି ସମ ପ୍ରକାଶିତ ଏବଂ ଉଡ୍ଡିଆନ ତନ୍ତ୍ରର ଅଧୀଶ୍ୱରୀ। ହେ ମା ବିମଳା, ତୁମେ କୋଟି ସୂର୍ଯ୍ୟର ଆଭାସମ ଦୀପ୍ତିମୟୀ, ତୁମେ ଉଡ୍ଡିଆନ ତନ୍ତ୍ରର ମହା ଅଧୀଶ୍ୱରୀ, ତୁମେ ନରମୁଣ୍ଡ ମାଳିନୀ ପରମେଶ୍ୱରୀ, ତୁମେ ଅକ୍ଷମାଳା ବହନକାରିଣୀ, ସମସ୍ତ ଶକ୍ତି ପ୍ରଦାନକାରିଣୀ ତୁମେ ନାରାୟଣୀ, ତୁମେ ପଦ୍ମ ଉପରେ ଦଣ୍ଡାୟମାନ ହୋଇଛ। ହେ ମା ବିମଳା ପାଦ ପୀଠେଶ୍ୱରୀ, ତୁମେ ବିମଳ ପ୍ରଦା, ତୁମକୁ ମୁଁ ପ୍ରଣାମ କରୁଛି। ଅକ୍ଷମାଳା ଧରାଂ ଦେବୀଂ ସର୍ବଶକ୍ତି ପ୍ରଦାୟିନୀଂ ପଦ୍ମ ପାଦା ମହଂ ବନ୍ଦେ ବିମଳାଂ ବିମଳ ପ୍ରଦାମ।